विस्तार करुछि कोरोना भाइरस। ओडिसारे स्थिति अनुध्यान पई एसीबी रे पहुंचिले केंद्रीय टीम। सेपटे चीन रे 500 रु अधिक टपिलानी मृत्यु संख्या। ड्रग्स कारोबार रे संप्रुक्त अपराधीक संपत्ति हेब ब्याजक्ति। 5T कार्यकारिता नै संबलपुर रे पुलिस डीजीक समीक्षा। साइबर क्राइम एवं निशा कारोबार रोकिबाकु गुरुत्वपूर्ण आलोचना। ନିର୍ଭୟା ଗଣବଳାତ୍କାର ହତ୍ୟା ମାମଲା 4 ଦୋଷୀଙ୍କୁ ପୃଥକ ଫାଶୀ ଦେବାକୁ କେନ୍ଦ୍ରର ଆବେଦନ ଉପରେ ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏପଟେ ଡେଥ୍ ୱାରେଣ୍ଟ ଜାରି କରିବାକୁ ଟ୍ରାଏଲ କୋର୍ଟରେ ଅପିଲ କଲେ ତିହା ଜେଲ୍ କର୍ତ୍ତୃପକ୍ଷ। ବିଦ୍ୟୁତ୍ କାଟ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ଭାଜପା। ଶିଳ୍ପ ସଂସ୍ଥା ଓ ବିତରକ କମ୍ପାନୀଙ୍କ ଉପରେ 12,000 କୋଟି ବାକି, ହେଲେ ଗରିବଙ୍କ ବିଜୁଳି କାଟୁଛନ୍ତି ସରକାର। ଦିଲ୍ଲୀ ବିଧାନସଭା ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରଚାର କରିଛନ୍ତି 3 ଦଳର ପ୍ରାର୍ଥୀ ଓ ନେତା। 8 ତାରିଖରେ ହେବ ଭୋଟ ଗ୍ରହଣ।